ଓଡ଼ିଶାରେ ଆସିଲା ନୂଆ ସରକାର ହେଲା ନୂଆ ନୀତି ଓଡ଼ିଶା ପିଲାଙ୍କ ପାଇଁ ଓସେପା ତରଫରୁ ଆସିଲା ବମ୍ଫର ଭର୍ତ୍ତି। ଓଡ଼ିଶା ପିଲାଙ୍କ ପାଇଁ ଓସେପା ତରଫରୁ ଜୁନିୟର ଟିଚର ପ୍ରାଥମିକ ଶିକ୍ଷକ ପଦପଦବୀ ପୂରଣ ପାଇଁ 18,788 ପ୍ଲସ୍ ପଦପଦବୀ ପୂରଣ ପାଇଁ ନିଯୁକ୍ତି। ଏହି ଜୁଲାଇରେ ଶେଷ ହେବାକୁ ଯାଉଛି ନିଯୁକ୍ତି ଏବଂ ମେଧାବୀ ତାଲିକା ମଧ୍ୟ ଯଥାଶୀଘ୍ର ପ୍ରକାଶ। କେଉଁମାନଙ୍କୁ କେମିତି ମେଧାବୀ ତାଲିକା ବାହାର କରାଯିବ, କେମିତି କ'ଣ ସିଲେକ୍ସନ୍ କରାଯିବ, ତା ପୂର୍ବରୁ ପୁଣି 20,000ରୁ ଅଧିକ ପ୍ଲସ୍ ପଦପଦବୀ ପୂରଣ ପାଇଁ ନିଯୁକ୍ତି। ଏବେ ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି ବଡ଼ ଘୋଷଣା। ଆଜିର କ୍ୟାବିନେଟ୍ ବୈଠକରେ ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ଅନୁମୋଦନ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଏହି ଜୁଲାଇ ଶେଷ ସୁଦ୍ଧା ଆପଣମାନ ସମସ୍ତଙ୍କୁ 18,788 ପ୍ଲସ୍ ପଦପଦବୀ ପୂରଣ ପାଇଁ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ କରାଯାଇଛି ତାହାକୁ ଶେଷ କରାଯିବ। ଏବେ ଆସିଲା ଓଡ଼ିଶା ପିଲାଙ୍କ ପାଇଁ କନିଷ୍ଠ ଶିକ୍ଷକ ନିଯୁକ୍ତି। ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ତେଜିଲା ରାଜନୀତି। ଗତକାଲି କ୍ୟାବିନେଟ୍ରେ 18,788 ପ୍ରାଥମିକ ଶିକ୍ଷକ ନିଯୁକ୍ତି ନେଇ ପ୍ରସ୍ତାବ ଗୃହୀତ ହୋଇଛି। ଜୁଲାଇ ଶେଷ ସୁଦ୍ଧା ଏହି ନିଯୁକ୍ତି ପ୍ରକ୍ରିୟା ସାରିବା ପାଇଁ କୁହାଯାଇଛି। ତେବେ ଏହାକୁ ନେଇ ଏକ ରାଜନୀତି ତେଜିଛି। ବିରୋଧୀ ବିଜୁ ଜନତା ଦଳ ସରକାରକୁ ଏହି ପ୍ରତିକ୍ରିୟା ନେଇ ପ୍ରଶ୍ନ ଉଠାଇছে। ଛାତ୍ର ବିଜେଡି ରାଜ୍ୟ ସଭାପତି ତଥା ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଗଣମାଧ୍ୟମକୁ କହିଛନ୍ତି, ବିଜେପି ସ୍କିମାଟିକ୍ କନିଷ୍ଠ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥାକୁ ଦୃଢ଼ କରି ବିରୋଧ କରୁଥିଲା। ଏନେଇ ପୁରୁଣା ନିଷ୍ପତ୍ତି କିଭଳି କାର୍ଯ୍ୟ କରୁଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଅପରପକ୍ଷ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ କହିଛନ୍ତି ଯେ ଏହି ଘଟଣା କୋର୍ଟରେ ରହିଥିଲା। ସିବିଟି ମାଧ୍ୟମରେ କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ପରୀକ୍ଷା ହୋଇଥିଲା। ସେହି ଅନୁସାରେ ନିଷ୍ପତ୍ତି ହେଉଛି 18,788 ଶିକ୍ଷକ ନିଯୁକ୍ତି ଦିଆଯିବ। ସୂଚନାଯୋଗ୍ୟ, ବିଜେଡି ସରକାର ଚୁକ୍ତିଭିତ୍ତିକ ତଥା ସ୍କିମାଟିକ୍ ଶିକ୍ଷକ ନିଯୁକ୍ତି ନେଇ ପ୍ରକ୍ରିୟା ଆରମ୍ଭ କରିଥିଲେ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ 20,000 ଶିକ୍ଷକ ପଦବୀ ପୂରଣ ପାଇଁ 93,000 ପରୀକ୍ଷା ଦେଇଥିଲେ। ଓସେପା ପକ୍ଷରୁ ସିବିଟି ମୋଡରେ ପରୀକ୍ଷା ହୋଇଥିଲା। ଗତ ଜାନୁଆରୀରେ 18,788 ପିଲାଙ୍କ ମେଧା ତାଲିକା ପ୍ରସାଦ ପାଇଥିଲା। ତେବେ ଏହି ତାଲିକା ନେଇ ହାଇକୋର୍ଟରେ କେସ୍ ହୋଇଥିଲା। ଗତ ଜୁନ୍ 18ରେ ମେଧା ତାଲିକା ସପକ୍ଷରେ ହାଇକୋର୍ଟ ରାୟ ଆସିଛି। ଓସେପା ପକ୍ଷରୁ ପ୍ରସ୍ତୁତ ମେଧା ତାଲିକା ଠିକ୍ ରହିଛି ଏବଂ ଏହି ଆଧାରରେ ନିଯୁକ୍ତି ହେବ ବୋଲି ହାଇକୋର୍ଟ କହିଛନ୍ତି। ତେଣୁ ଗତକାଲି ରାଜ୍ୟ ସରକାର କ୍ୟାବିନେଟ୍ରେ କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ପ୍ରସ୍ତାବ ଅନୁମୋଦନ କରିଥିଲେ। ଦେଖନ୍ତୁ, ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇଥିଲା 20,000 ପଦପଦବୀ ପୂରଣ ପାଇଁ ଆପଣମାନେ 93,000 ପିଲା ପରୀକ୍ଷା ଦେଇଥିଲେ ଏବଂ ଆପଣଙ୍କର ଜୁନ୍ରେ ଯେଉଁ 18,788 ପିଲାଙ୍କ ମେଧା ତାଲିକା ଆସିଥିଲା, ସେହି ମେଧା ତାଲିକା ଠିକ୍ ଅଛି। ସେହିମାନଙ୍କୁ ହିଁ ନିଯୁକ୍ତି ଦିଆଯିବ। ଯେଉଁଟାକି ପ୍ରାଥମିକ ଶିକ୍ଷକ ପଦବୀରେ ନିଯୁକ୍ତି ସେହିମାନେ ହିଁ ପାଇପାରିବେ। ଯେଉଁ 18,788 ପିଲା ଜୁନ୍ରେ ତାଙ୍କ ମେଧା ତାଲିକା ଲିଷ୍ଟ ଥିଲା ସେମାନଙ୍କୁ ହିଁ ଚାକିରି ଦିଆଯିବ। ତ ଆପଣମାନେ ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ହାଇକୋର୍ଟରେ ଯେଉଁଟା କେସ୍ ଚାଲିଥିଲା ତାହାକୁ ହଟାଇ ଦିଆଯାଇଛି। ବର୍ତ୍ତମାନ ଏଇ ଜୁଲାଇ ଶେଷ ସୁଦ୍ଧା ଆପଣମାନେ ନିଯୁକ୍ତିଟି ପାଇପାରିବେ। 18,788 ପିଲାଙ୍କୁ ଏଇ ଜୁଲାଇ ଶେଷ ସୁଦ୍ଧା ନିଯୁକ୍ତି ପାଇପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ତା ପୂର୍ବରୁ ଆଉ ମଧ୍ୟ 20,000 ପ୍ରାଥମିକ ଶିକ୍ଷକ ପଦବୀରେ ନିଯୁକ୍ତି ଯଥାଶୀଘ୍ର ଆପଣମାନେ ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ଦେଖିବାକୁ ପାଇପାରିବେ। ଧନ୍ୟବାଦ।